ନମସ୍କାର ଦର୍ଶକ ବନ୍ଧୁ, ରଶ୍ମିତା ନାୟକ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଛୋଟ ଶିଶୁମାନଙ୍କ ପାଇଁ ମାଲିସ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ, ଏ କଥା ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଖରା ଦିନରେ ଶିଶୁମାନଙ୍କୁ ମାଲିସ କରିବା ପୂର୍ବରୁ ଆପଣ କିଛି କଥା ଜାଣିବା ବହୁତ ଆବଶ୍ୟକ ହୋଇଥାଏ। ଖାସ୍ କରି ନବଜାତ ଶିଶୁମାନଙ୍କ ପାଇଁ ଏଇଟା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ତ ଆଜିର ଏ ଭିଡ଼ିଓରେ ଆମେ ଜାଣିବା, ଖରା ଦିନରେ ଆମେ ଶିଶୁମାନଙ୍କର ମାଲିସ କେମିତି କରିବା, କେଉଁ ତେଲରେ କରିବା, ଗୋଟିଏ ଦିନରେ ଶିଶୁମାନଙ୍କୁ କେତେ ଥର ମାଲିସ କରିବା ଏବଂ କେଉଁ କେଉଁ ଜାଗାରେ ଆପଣ ମାଲିସ କରିବେ ନାହିଁ। ତ ଏମିତି ବହୁତ କିଛି ଇମ୍ପୋର୍ଟାଣ୍ଟ କଥା ଅଛି, ଆମେ ଏ ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିବା, ଖରା ଦିନରେ ଆମେ ଶିଶୁମାନଙ୍କୁ କେତେ ଥର ମାଲିସ କରିବା ଏବଂ କେଉଁ ସମୟରେ ମାଲିସ କରିବା। ଖରା ଦିନରେ ଆମେ ଶିଶୁମାନଙ୍କୁ ଦିନରେ 2 ଥର ମାଲିସ କରିବା ଦରକାର। ସକାଳର ମାଲିସ ଆପଣ 10ଟାରୁ 12ଟା ଭିତରେ କରାଇ ଦିଅନ୍ତୁ ଏବଂ ସନ୍ଧ୍ୟା ଟାଇମ୍ରେ ଆପଣ ବେବିକୁ ଆଉ ଥରେ ମାଲିସ କରାନ୍ତୁ। ସକାଳ ଟାଇମ୍ରେ ଆପଣ ଯେତେବେଳେ ବେବିକୁ ମାଲିସ କରୁଛନ୍ତି, ଆପଣ ମାଲିସ କରିସାରିବା ପରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସେମିତି ଛାଡ଼ି ଦିଅନ୍ତୁ। ତାପରେ ଆପଣ ତାକୁ ଗାଧେଇ ଦେବେ, ଯାହାଫଳରେ ଶିଶୁର ଦେହରେ ଯେଉଁ ଅଧିକ ଅଏଲ୍ ଥିବ ସେଇଟା ବାହାରିଯାଏ ଏବଂ ତାକୁ ଫ୍ରେଶ୍ ଫିଲ୍ ହେବ। କିନ୍ତୁ 6 ମାସ ଭିତର ଶିଶୁମାନଙ୍କୁ ଆପଣ ଯେତେବେଳେ ମାଲିସ କରାଉଛନ୍ତି, ତାପରେ ଆପଣ ହାଲୁକା ଗରମ ପାଣିରେ ନିହାତି ଭାବରେ ଗାଧେଇ ଦେବେ, ନହେଲେ ଶିଶୁଙ୍କୁ ଥଣ୍ଡା ଧରିବାର ବହୁତ ସମ୍ଭାବନା ଥାଏ। ଖରା ଦିନରେ ଶିଶୁମାନଙ୍କୁ ମାଲିସ କରିବାର ସବୁଠୁ ବେଷ୍ଟ ଅଏଲ୍ ହେଉଛି ଆମର ନଡ଼ିଆ ତେଲ, ଖାସ୍ କରି ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍, ମାନେ ଯେଉଁଟାକି ଆମେ ନଡ଼ିଆ ରନ୍ଧା ନଡ଼ିଆ ତେଲ କହିଥାନ୍ତି। ଘରେ ଆମେ ନଡ଼ିଆକୁ କୋରି ଯେଉଁ ତେଲ ବାହାର କରିଥାନ୍ତି, ସେଇ ତେଲ ସେମାନଙ୍କ ପାଇଁ ବହୁତ ଭଲ ହୋଇଥାଏ। ଏହି ତେଲକୁ ଆମେ ଯେହେତୁ ଘରେ ତିଆରି କରିଥାନ୍ତି, ନହେଲେ ମାର୍କେଟରୁ ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍ ଆଣିବେ, ତାହେଲେ ସେଇଟା ମଧ୍ୟ କେମିକାଲ ଫ୍ରି ହୋଇଥାଏ। ତ ସେଇଟା ଶିଶୁମାନଙ୍କ ପାଇଁ ବହୁତ ଭଲ। ତ ଯଦି ଆପଣ ଭାବୁଥିବେ ଖରା ଦିନରେ ଶିଶୁଙ୍କୁ କେଉଁ ତେଲରେ ମାଲିସ କରିବେ, ତାହେଲେ ଆପଣ ରନ୍ଧା ନଡ଼ିଆ ତେଲରେ ହିଁ ମାଲିସ କରିପାରିବେ। ଏହି ତେଲ ବ୍ୟବହାର କରିବା ଦ୍ୱାରା ଶିଶୁଙ୍କୁ କୌଣସି ପ୍ରକାର ଆଲର୍ଜିକ୍ ହୋଇନଥାଏ ଏବଂ ତାଙ୍କୁ ବହୁତ ଥଣ୍ଡା ମଧ୍ୟ ଲାଗିଥାଏ। ନେକ୍ସଟ ପଏଣ୍ଟ, ଆପଣ ଯେତେବେଳେ ବେବିକୁ ମାଲିସ କରିବେ, ତାହେଲେ ଆପଣ ବିଲକୁଲ ବି ଦାବି ଦାବିକି ମାଲିସ କରିବେନି। ଆପଣ ହାଲକା ଭାବରେ, ଯେମିତି ବେବିକୁ ଭଲ ଲାଗିବ ସେମିତି ମାଲିସ କରିବେ। ବହୁତ ଜଣ ଏମିତି କହିଥାନ୍ତି ଯେ ମାଡ଼ିକି, ମାନେ ପ୍ରେସର ଦେଇକି ଯେଉଁମାନେ ମାଲିସ କରନ୍ତି, ସେମାନଙ୍କର ଛୁଆଙ୍କ ହାଡ଼ ବହୁତ ମଜବୁତ ହେଇଥାଏ। କିନ୍ତୁ ଏଇଟା ପୁରାପୁରି ଭାବରେ ଭୁଲ କଥା। ଏଭଳି ଭାବରେ ଶିଶୁମାନଙ୍କୁ ଆଦୌ ବି ମାଲିସ କରନ୍ତୁ ନାହିଁ। ଶିଶୁମାନଙ୍କୁ ମାଲିସ କଲାବେଳେ ବହୁତ ଜଣ ନାକରେ ଏବଂ କାନରେ ତେଲ ପକାଇଥାନ୍ତି ଏବଂ ଏଇଟାକୁ ଡକ୍ଟର ମଧ୍ୟ ମନା କରିଥାନ୍ତି। ଆପଣ ମଧ୍ୟ ଏ କଥାକୁ ଧ୍ୟାନ ଦେବେ, କୌଣସି ପ୍ରକାର ତେଲ ଡକ୍ଟରଙ୍କୁ ନ ପଚାରି ଆଦୌ ପକାଇବେ ନାହିଁ। ନେକ୍ସଟ ପଏଣ୍ଟ, ଆପଣ ଯେତେବେଳେ ବେବିକୁ ଖୁଆଉଛନ୍ତି, ଖାଇବାର ଅଧଘଣ୍ଟା ପରେ ହିଁ ଆପଣ ତାକୁ ମାଲିସ କରିବେ। କାହିଁକି ନା ଆପଣ ଯଦି ପୂର୍ବରୁ ମାଲିସ କରୁଛନ୍ତି, ତାହେଲେ ଆପଣଙ୍କ ବେବିର ଖାଇବା ହଜମ ହୋଇନଥାଏ, ଯାହାଦ୍ୱାରା ବେବିର ବାନ୍ତି ହୋଇଥାଏ। ଲାଷ୍ଟ ପଏଣ୍ଟ, ଆପଣ ମନେ ରଖିବେ, ଯେଉଁ ଜାଗାରେ ପବନ ହେଉଥିବ ସେ ଜାଗାରେ ଆପଣ ବିଲକୁଲ ମାଲିସ କରିବେନି, କାରଣ ବେବିକୁ ଥଣ୍ଡା ଧରିପାରେ। ଖାସ୍ କରି 3 ମାସ ଭିତର ବୟସ ହୋଇଥିବା ଶିଶୁମାନେ, ଯେମିତିକି ମାସକର ହେଉ କିମ୍ବା 2 ମାସର ହେଉ କିମ୍ବା 3 ମାସର ହେଉ, ଏହି ଟାଇମ୍ରେ ପବନରେ ଆପଣ ବିଲକୁଲ ବି ମାଲିସ କରିବେ ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।